ପ୍ରାଣ ପାଇଁ ନଥିଲା ପ୍ରାଣବାୟୁ, ଆଖିରେ ଆଶଙ୍କାର ଅଶ୍ରୁ ଧରି ଅକ୍ସିଜେନ୍ ପାଇଁ ଅପେକ୍ଷା, ଲମ୍ବା ଧାଡ଼ିରେ ଅକ୍ସିଜେନ୍ ପାଇଁ ସଂଘର୍ଷ, ଅକ୍ସିଜେନ୍ ଅଭାବରୁ ଶ୍ମଶାନରେ ଶେଷ ଜିତା, ଏସବୁ ଦୃଶ୍ୟ ବୋଧେ ଭୁଲିଗଲେ ରାଜ୍ୟ ସରକାର, ଭୁଲିଗଲେ ନିଜ ବାହାସ୍ଫୁଟ। ମେଡିକାଲ ଅକ୍ସିଜେନ୍ ବି ଦିନେ ଏହି ଦେଶରେ ହେଡ୍ଲାଇନ୍ ପାଲଟିଥିଲା, ପ୍ରାଇମ୍ ଟାଇମ୍ର ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। କରୋନା ଆକ୍ରାନ୍ତଙ୍କ ମରଣ ଦ୍ୱାରରେ ଜୀବନର ସଞ୍ଜୀବନୀ ସାଜିଥିଲା। ମେଡିକାଲ ଅକ୍ସିଜେନ୍ର ମହତ୍ତ୍ୱ ବୁଝି ପ୍ରତିଷ୍ଠା ହେଲା ଅକ୍ସିଜେନ୍ ପ୍ଲାଣ୍ଟ। ହେଲେ ଏଠି କଥାରେ କଥାରେ ସବୁକିଛି ହୁଏ। ଏଇ ଦେଖନ୍ତୁ କରୋନା କାଳରେ ପ୍ରତିଷ୍ଠା ହୋଇଥିବା ଅକ୍ସିଜେନ୍ ପ୍ଲାଣ୍ଟର ଅବସ୍ଥା। ପ୍ରଶାସନର ଅବହେଳା ଦେଖି ଅବ୍ୟବସ୍ଥାର ରୋଗ ଲାଗି ଅସହାୟ ଅଣନିଶ୍ୱାସୀ ହୋଇପଡ଼ିଛି ଅକ୍ସିଜେନ୍ ପ୍ଲାଣ୍ଟ। ଗଞ୍ଜାମର ଛତ୍ରପୁର ଏବଂ ଭଞ୍ଜନଗରର ଏହି ଦୁଇ ଚିତ୍ର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଡିକାଲରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନର 2 ବର୍ଷ ଯାଏଁ ବି ଚାଲିପାରିଲା ନାହିଁ। ଛତ୍ରପୁର ଉପଖଣ୍ଡ ମେଡିକାଲରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟର ମଧ୍ୟ ସମାନ ଅବସ୍ଥା। ବୋଧେ ସରକାର ଆଉ ପ୍ରଶାସନ ଭୁଲିଗଲେ କରୋନା କାଳର ସେହି ଲୋମୋ ଟାଙ୍କୁରା ଦୃଶ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ବର୍ତ୍ତମାନ ଆପଣଙ୍କର କରୋନାର ଭୟାବହତା ଭିତରେ ବି ଅନେକ କଥା ଉଠିଲା ଯେ ଅକ୍ସିଜେନ୍ ପ୍ଲାଣ୍ଟକୁ ରେଡ଼ି କର ଏବଂ ଅନ୍ୟାନ୍ୟ ରୋଗ ପାଇଁ ବୋଲି ମଧ୍ୟ ସବୁ ସତର୍କ କରିଦିଆଗଲା। ସବୁଡ଼ିଜନ ହସ୍ପିଟାଲ, ଜିଲ୍ଲା ହସ୍ପିଟାଲକୁ ସତର୍କ କରିଦିଆଗଲା, କିନ୍ତୁ କୌଣସି ପ୍ରକାର ଛତ୍ରପୁର ପାଇଁ କୌଣସି ନିୟମ ଲାଗୁ ନାହିଁ। କିନ୍ତୁ ଅକ୍ସିଜେନ୍ ପ୍ଲାଣ୍ଟ ନ କରିବା ଦୁର୍ଭାଗ୍ୟ। ତ ଆମେ ଚାହୁଁଛୁ ତୁରନ୍ତ ଏଇଟା କରାଯାଉ, ଯଦି ନ କଲେ ଆବଶ୍ୟକ ସ୍ଥଳରେ ଲୋକମାନେ ଆନ୍ଦୋଳନ କରିବେ କିମ୍ବା ଦୁଃଖ କରି ରହିବା, ତା'ର କୌଣସି ଉପାୟ ନାହିଁ। ଆମର ଯଦି 5-7ରୁ ଅଧିକ ରୋଗୀଙ୍କର ଆବଶ୍ୟକତା ପଡ଼ୁଛି ଅକ୍ସିଜେନ୍, ନିଶ୍ଚିତ ଭାବରେ ଏବେ ସମସ୍ୟା ହେଉଥିବ। ସେଇ ସମସ୍ୟାର ସମାଧାନ ପାଇଁ ଆମର ପ୍ରଶାସନ, ଆମର ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ ଚେଷ୍ଟା କରି କାର୍ଯ୍ୟକ୍ଷମ କଲେ ଭଞ୍ଜନଗର ଅଞ୍ଚଳ ତୁରନ୍ତ ଭଞ୍ଜନଗରକୁ ଆପଣଙ୍କର ଉଦୟଗିରି, ଟିକାବାଲି, କଳିଙ୍ଗାର ଲୋକ ବି ଆସିଥାଉଛନ୍ତି, ଯେଉଁମାନେ ରୋଗୀମାନେ ଚିକିତ୍ସା ପାଇଁ ଆସିଥାଉଛନ୍ତି। ଏ ପାଖରେ ମଧ୍ୟ ଧସପଲା ବୋର୍ଡ଼ରୁ ଲୋକ ଆସିଥାଉଛନ୍ତି ଚିକିତ୍ସା ପାଇଁ। ଏଣୁ ଏହା ଶୀଘ୍ର କାର୍ଯ୍ୟକ୍ରମ ହେଲେ ସମସ୍ତ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଭଞ୍ଜନଗର ହସ୍ପିଟାଲରେ ଆବଶ୍ୟକତାକୁ ଦେଖି ଆମେରିକାନ ଏକ ଫାଉଣ୍ଡେସନ ଏଠାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଅର୍ଥ ପ୍ରଦାନ କରିଥିଲା, କିନ୍ତୁ ରାଜ୍ୟ ସରକାର ଏହି ଜରୁରୀକାଳୀନ ପ୍ଲାଣ୍ଟକୁ ରକ୍ଷଣାବେକ୍ଷଣ କରିବାରେ ଫେଲ୍ ମାରିଛନ୍ତି। କୋଭିଡ୍ ବେଳେ ସାରା ରାଜ୍ୟରେ 40ଟି ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରାଯାଇଥିଲା, ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଏମ୍କେସିଜି, ବ୍ରହ୍ମପୁର ସିଟି ହସ୍ପିଟାଲ, ଛତ୍ରପୁର ଏବଂ ଭଞ୍ଜନଗର 4ଟି ସ୍ଥାନରେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା। 4ଟି ପ୍ଲାଣ୍ଟରୁ 2ଟି ଏବେ ସମ୍ପୂର୍ଣ୍ଣ ଅଚଳ। ଓଡ଼ିଶାରେ ଏକ ଆଦିବାସୀ ବହୁଳ ଏବଂ ଅନୁନ୍ନତ ଅଞ୍ଚଳ ଭଞ୍ଜନଗର, ଏପରି ସ୍ଥଳେ ମଧ୍ୟ ସରକାରଙ୍କର କୌଣସି ଦୃଷ୍ଟିଗୋଚର ଆମ ଉପରେ ପଡ଼ୁନାହିଁ ଏବଂ ସ୍ଥାନୀୟ ବୋଧହୁଏ ଲୋକମାନଙ୍କର ଚିନ୍ତାଧାରା ବୋଧେ ଅବନତି, ସେଥିପାଇଁ ଏ ପ୍ରକାର ପରିସ୍ଥିତି ହେଇଛି। ଏଠି ମେଡିସିନ୍ ସ୍ପେଶାଲିଷ୍ଟ ନାହିଁ, ପ୍ରତିଦିନ ଲୋକମାନେ ଜ୍ୱର ଖାସ ହେଲେ ମଧ୍ୟ ରିଫେର ହେଇକିରି ବ୍ରହ୍ମପୁର ଯାଇକିରି ନାନା ପ୍ରକାର ହଇରାଣ ହରକତ ହେଉଛନ୍ତି। ଏଣୁ ମୁଁ ଆପଣଙ୍କ ଜରିଆରେ ଜିଲ୍ଲାପାଳ ଓ CDMଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ତୁରନ୍ତ ଅକ୍ସିଜେନ୍ ପ୍ଲାଣ୍ଟକୁ ଷ୍ଟାର୍ଟ କରନ୍ତୁ ଏବଂ ଗୋଟାଏ ଭେଷଜ ବିଶେଷଜ୍ଞଙ୍କୁ ଏଠି ତୁରନ୍ତ ନିଯୁକ୍ତି ଦିଆଯାଉ। ଆମେ ଯଦି ଅକ୍ସିଜେନ୍ ପ୍ଲାଣ୍ଟଟିକୁ ତିଆରି କରିପାରିବା ଇଞ୍ଜିନିୟରଙ୍କୁ ଦେଖେଇକିରି, ଇଏ କାହିଁକି ହେଇପାରିବ ନାହିଁ? ଇଏ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ନେଇକିରି ତା'ର ଯଦି ପ୍ରକୃତରେ ଅକ୍ସିଜେନ୍ ପ୍ଲାଣ୍ଟର ଅକ୍ସିଜେନ୍ର ଜରୁରୀ ଜିନିଷଟା ଯଦି ସରକାର ବୁଝିପାରୁଥାନ୍ତେ, ତାହେଲେ ସିଏ ଆଗରୁ ଯେତେ ମାନେ ଏଗୁଡ଼ାକ ସାଙ୍ଗେ ସାଙ୍ଗେ ରିପେୟାର କରିବା କଥା, ସାଙ୍ଗେ ସାଙ୍ଗେ ଏସବୁ ବାହାନାରେ ପ୍ଲାଣ୍ଟ ତିଆରି ଯେଉଁ ପାଇପ୍ଲାଇନ୍ କରୁଛୁ କି ପ୍ଲାଣ୍ଟର କିଛି ଖରାପ ଅଛି ବୋଲି ଦେଖି ରହିଯାଉଛନ୍ତି, ଆଠୁ ଆଣିକିରି କିଣିକିରି ଆଣିକିରି ତା'ପରେ ଦେବେ କିମ୍ବା ଅନ୍ୟ କେଉଁ ପ୍ଲାଣ୍ଟରୁ ଆଣିକି ଦେବେ, ଇଏ ହେବା କଥା ନୁହଁ। ବଡ଼ ପ୍ରଶ୍ନ, ଏହି 2 ଅକ୍ସିଜେନ୍ ପ୍ଲାଣ୍ଟର ପୁନଃ କାର୍ଯ୍ୟକ୍ଷମ ହେବ ନା ରାଜ୍ୟ ସରକାରଙ୍କ ଅବହେଳା ଫଳରେ ଏମିତି ପଡ଼ି ରହିବ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ସହ ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।